ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତିଙ୍କର ଏକ ସୁନ୍ଦର ଚମତ୍କାରକୁ ଶୁଣିବା। ମୋର ନାମ ନାଗରତ୍ନ ମା। ମୁଁ ରାମକୁପମର ବାସିନ୍ଦା ଅଟେ। ବହୁତ ବର୍ଷ ତଳେ ସତ୍ୟଲୋକର ଫାଟକ ସମ୍ମୁଖରେ ମୁଁ ଏକ ଚା ଦୋକାନ ଖୋଲିଥିଲି। ସତ୍ୟଲୋକର ପବିତ୍ର ଭୂମିକୁ ଆସୁଥିବା ଭକ୍ତମାନଙ୍କୁ ମୁଁ ଚା ଯୋଗାଉଥିଲି। ମୋର ମନେ ଅଛି, ସତ୍ୟଲୋକକୁ ଆସୁଥିବା ଭକ୍ତମାନେ ଯେତେବେଳେ ଅତ୍ୟନ୍ତ ଉତ୍ସାହର ସହିତ ସେମାନଙ୍କ ଜୀବନରେ ଶ୍ରୀ ଆମା ଭଗବାନଙ୍କ କୃପାରୁ ଘଟିଥିବା ଅସଂଖ୍ୟ ଚମତ୍କାର ଗୁଡ଼ିକ ବର୍ଣ୍ଣନା କରୁଥିଲେ, ମୁଁ ଖୁବ୍ ଆଶ୍ଚର୍ଯ୍ୟ ହେଉଥିଲି। ଏହିସବୁ ଶୁଣି ମୁଁ ମଧ୍ୟ ସତ୍ୟଲୋକରେ ଥିବା ପବିତ୍ର ଗୋଲ୍ଡେନ୍ ରକ୍ ନିକଟକୁ ଯାଇ ମୋର ଝିଅର ବାହାଘର ନିମନ୍ତେ ପ୍ରାର୍ଥନା କଲି। ମୋର ଏହି ଇଚ୍ଛା ପୂର୍ତ୍ତି ନିମନ୍ତେ ମୁଁ ସଂକଳ୍ପ ନେଲି। ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କ କୃପାରୁ ଆମକୁ ତା ପାଇଁ ଏକ ଉପଯୁକ୍ତ ବରପାତ୍ର ପ୍ରାପ୍ତିର ଆଶୀର୍ବାଦ ମିଳିଲା। ଚମତ୍କାର ଭାବରେ ଆମର ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟାର ସମାଧାନ ହୋଇଗଲା। ଏହିସବୁ ପାଇଁ ଚମତ୍କାରର ଭୂମି ସତ୍ୟଲୋକକୁ ଆମର ସେହି ଯାତ୍ରାକୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଗୋଟିଏ ପରିବା ଦୋକାନ ଖୋଲିଛି। ଶ୍ରୀ ଆମା ଭଗବାନଙ୍କ ଆଶୀର୍ବାଦରୁ ସେଥିରୁ ମଧ୍ୟ ଖୁବ୍ ଭଲ ଉପାର୍ଜନ ହେଉଛି। ଆମର ବ୍ୟାପାର ଅଭିବୃଦ୍ଧି ପ୍ରଦାତା ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଆଶୀର୍ବାଦରୁ ଆମେ ଏକ ସୁସ୍ଥ, ଐଶ୍ୱର୍ଯ୍ୟ ସମ୍ପନ୍ନ ଏବଂ ଆନନ୍ଦପୂର୍ଣ୍ଣ ଜୀବନଯାପନ କରୁଛୁ। ତାଙ୍କର ଚରଣ କମଳରେ ଅସୀମ କୃତଜ୍ଞତା ଜ୍ଞାପନ କରୁଛି।